नमस्कार आम स्पेशल रिपोर्ट को स्वागत करुच्छे भवानी। ଜନସଂଖ୍ୟା ବୃଦ୍ଧି ହେବା ସାଙ୍ଗକୁ ମଣିଷର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି। ସେହି ମଣିଷ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ପରିବେଶକୁ ଧ୍ୟାନ ଦେବାକୁ ଭୁଲି ଯାଉଛି। ନିଜେ ବିଳାସମୟ ଜୀବନକୁ ଅତିବାହିତ କରୁ କରୁ କେତେବେଳେ କେଉଁ ମାରାତ୍ମକ ରୋଗର ବଶବର୍ତ୍ତୀ ହୋଇ ଜୀବନ ହାରୁଛି ତାହା ନିଜେ ମଧ୍ୟ ଜାଣିପାରୁନାହିଁ। ତେଣୁ ନିଜର ଏବଂ ନିଜ ପରିବେଶର ସୁରକ୍ଷା କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଏହି ପ୍ରଦୂଷଣକୁ ନେଇ ଆମ ସ୍ପେଶାଲ ରିପୋର୍ଟ। ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ଏହି ଯୁଗରେ ମଣିଷ ଏତେ ମାତ୍ରାରେ ବିଜ୍ଞାନ ଉପରେ ନିର୍ଭର କରୁଛି ଯେ ବିଜ୍ଞାନ ବିନା ପାଦେ ଚାଲିବା ଆଜି ତା ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଏହି ବିଜ୍ଞାନ ଯୋଗୁଁ ଆଜି ଆମ ପ୍ରାକୃତିକ ବାତାବରଣ ପ୍ରଦୂଷଣ ହୋଇଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଥାରେ ଅଛି, ମୋତେ ଯେତେ ମାଠିବୁ ମାଟ ମୁଁ ସେଇ ଦରପୋଡ଼ା କାଠ। ଏହି ମଣିଷ ସମାଜକୁ ଯେତେ ବୁଝାଇଲେ ମଧ୍ୟ ସେମାନେ କେବେ ସୁଧୁରିବେନି। ମଣିଷ ନିଜର ସୁଖ ସୁବିଧା ପାଇଁ ପରିବେଶ ଧ୍ୱଂସ କରିବାରେ ଲାଗି ପଡ଼ିଛି। ଯାନବାହନ ଭିତରୁ ବାହାରୁଥିବା ବାୟୁ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିବାରେ ଲାଗିଛି। ଖାଲି ଯାନବାହନ ନୁହେଁ, କଳକାରଖାନା ଓ ବର୍ତ୍ତମାନ ବ୍ୟବହାର କରାଯାଉଥିବା ସାର ପଦାର୍ଥମାନ ଆମ ଜଳ ଏବଂ ମାଟିକୁ ମଧ୍ୟ ପ୍ରଦୂଷିତ କରୁଛି, ଯାହାଫଳରେ ଜଳରେ ଏବଂ ମାଟିରେ ବାସ କରୁଥିବା ଜୀବଜନ୍ତୁମାନେ ବହୁ ପ୍ରକାର ଅସୁବିଧା ଭୋଗୁଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆମ ବାୟୁମଣ୍ଡଳ ପ୍ରଦୂଷିତ ହେବାର ବିଭିନ୍ନ ପ୍ରକାର ରୋଗ ଆବିର୍ଭାବ ହେଉଛି, ଯାହାର ଔଷଧ ମଧ୍ୟ ପ୍ରସ୍ତୁତ କରିବାରେ ବିଜ୍ଞାନ ବିଫଳ ହେଉଛି। ବର୍ତ୍ତମାନ ଏମିତି ପରିମାଣରେ ଗଛ କଟା ଚାଲିଛି ଯେ ଧୀରେ ଧୀରେ ଅମ୍ଳଜାନ ଆମ ବାୟୁମଣ୍ଡଳରୁ କମିବାରେ ଲାଗିଛି। ଯଦି ଏହି ମାତ୍ରାରେ ଆମ ପରିବେଶକୁ ପ୍ରଦୂଷିତ କରି ଚାଲିବା, ଦିନ ଆସିବ ଆମ ପାଖରେ ଧନ ଥିବ ହେଲେ ଏକ ସୁସ୍ଥ ପରିବେଶ ନଥିବ। ତେଣୁ ଆମେ ସବୁ ଜିନିଷରେ ଭାଗ ମାପ ନେଇ ଚଳିବା ଉଚିତ। ଘରୋଇ ଉପଚାରରେ ସାର ତିଆରି କରି ବ୍ୟବହାର କରିବା ଉଚିତ। କଳକାରଖାନାରୁ ବାହାରୁଥିବା ରାସାୟନିକ ପଦାର୍ଥକୁ ଭଲ ଭାବେ ପରୀକ୍ଷା କରି ପୃଥିବୀ ମଣ୍ଡଳକୁ ଛାଡ଼ିବା ଉଚିତ। ଏକ ସୁସ୍ଥ ଏବଂ ଶୁଦ୍ଧ ବାୟୁରେ 78% ନାଇଟ୍ରୋଜେନ୍, 21% ଅମ୍ଳଜାନ, 0.03% କାର୍ବନ୍ ଡାଇଅକ୍ସାଇଡ୍ ଏବଂ ଆଉ କିଛି ଅନ୍ୟାନ୍ୟ ଗ୍ୟାସ୍ ରହିଛି। ତେଣୁ କୁହାଯାଇଛି, ପରିବେଶ ସୁରକ୍ଷା ଜୀବନ ରକ୍ଷା। ସେହିପରି ପରିବେଶ ସୁରକ୍ଷାର ଅନ୍ୟ ଏକ ମାଧ୍ୟମ ହେଉଛି ସୌରଶକ୍ତି, ଯାହାଦ୍ୱାରା ପ୍ରଦୂଷଣ ମାତ୍ରାକୁ କିଛି ମାତ୍ରାରେ ରୋକାଯାଇପାରିବ। ବିଭିନ୍ନ ଯନ୍ତ୍ରପାତିରୁ ନିର୍ଗତ ଦୂଷିତ ବାୟୁ ଦ୍ୱାରା ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବଢ଼ିଥାଏ, ଯାହା ସୌରଶକ୍ତି ଚାଳିତ ଯନ୍ତ୍ରପାତି ଦ୍ୱାରା ହୋଇନଥାଏ, ଯାହାର ବ୍ୟବହାର ଦ୍ୱାରା ବାୟୁମଣ୍ଡଳ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ସୌରଶକ୍ତି ହେଉଛି ସୂର୍ଯ୍ୟଙ୍କର ଏପରି ଏକ ଶକ୍ତି ଯାହାକି ଆମ ପରିବେଶରେ ଥିବା ପ୍ରଦୂଷଣ ମାତ୍ରାକୁ ନିୟନ୍ତ୍ରଣ କରିବାରେ ଅନେକ ସହଯୋଗ କରିଥାଏ। ଏହା ସାଧାରଣ ଭାବେ ସୂର୍ଯ୍ୟଙ୍କ ଆଲୋକରୁ ଆମକୁ ଇଲେକ୍ଟ୍ରିସିଟି ଯୋଗାଇ ଦେଇଥାଏ। ସୌରଶକ୍ତି ମୁକ୍ତ ବିଦ୍ୟୁତ୍ ଗ୍ରହଣ କରିବା ସହ କମ୍ ଖର୍ଚ୍ଚରେ ମଧ୍ୟ ସୌରଶକ୍ତିକୁ ଚାଲୁ କରିବାରେ ସାହାଯ୍ୟ କରିଥାଏ, ଯାହାକି ବିଦ୍ୟୁତ୍ ଚାଳିତ ଯନ୍ତ୍ରପାତିକୁ ସହଜରେ ଖରାପ କରିନଥାଏ। ଏହାକୁ ଥରେ ଉତ୍ପାଦନ କରିବା ଦ୍ୱାରା ଅଧିକରୁ ଅଧିକ ବ୍ୟବହାର ହୋଇଥାଏ। ଭାରତ ସରକାରଙ୍କ ଦ୍ୱାରା ହୋଇଥିବା ସୌର ବିକିରଣ କାର୍ଯ୍ୟ ଭାରତ ପାଇଁ ଏକ ଆଦର୍ଶ ଶକ୍ତିର ଉତ୍ସ ରୂପେ ମାନି ନିଆଯାଏ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗ୍ରିଡ୍ ରୁଫ୍ ଟପ୍ ଯେଉଁ ସୋଲାର ଏନର୍ଜି ଲଞ୍ଚ କରାଯାଇଛି, ତାହା ଗୋଟିଏ ଦିନରେ 70,000 କିଲୋୱାଟ୍ ଇଲେକ୍ଟ୍ରିସିଟି ଯୋଗାଇ ଦେଇପାରିବ। ଏହି ସୌରଶକ୍ତି ଉତ୍ପନ୍ନ କରିବା ଦ୍ୱାରା 2750-2200 ମେଗାୱାଟ୍ ସୋଲାର ଏନର୍ଜି ରଖିବାର କ୍ଷମତା ରହିଛି। ଏହି ସୌରଶକ୍ତି ବିକିରଣରୁ ଓଡ଼ିଶାରେ କେବଳ 5000 ମେଗାୱାଟ୍ ଗ୍ରହଣ କରିପାରିଛି। ଚଳିତ ବର୍ଷ 8 ମେଗାୱାଟ୍ ଉତ୍ପନ୍ନ ହୋଇଥିବା ବେଳେ 4 ମେଗାୱାଟ୍ ଉତ୍ପନ୍ନ ହୋଇପାରିଛି ଭୁବନେଶ୍ୱର ସୌରଶକ୍ତି କେନ୍ଦ୍ରରେ। ସାଧାରଣ ଭାବେ ଖାଲି ଆଖିକୁ ଦେଖାଯାଉନଥିବା ବାୟୁମଣ୍ଡଳରେ ଭାସମାନ ହୋଇ ବୁଲୁଥିବା ଧୂଳିକଣା ଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ବିଭିନ୍ନ କଳକାରଖାନାରୁ ବାହାରୁଥିବା ନିର୍ଗତ ଧୂଆଁ, ଯାନବାହନମାନଙ୍କରୁ ବାହାରୁଥିବା ଧୂସର ଧୂଆଁ ଦ୍ୱାରା ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ବଢ଼ିଥାଏ। ଭାରତରେ ସୌରଶକ୍ତି ବିକିରଣ ଅନୁସାରେ ଅଧିକାଂଶ ଭାଗରେ ଗୋଟିଏ ବର୍ଷରେ 250-300 ବର୍ଗମିଟର ପ୍ରତିଦିନ ଆଲୋକ ଗ୍ରହଣ ହୋଇଥାଏ। ସାଧାରଣତଃ ଆମେ ଗୋଟିଏ ଜିନିଷକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାହାର କୁପ୍ରଭାବ ପଡ଼ିଥାଏ, ଯାହାକି ପ୍ରାକୃତିକ ବାତାବରଣକୁ ଦୂଷିତ କରିଥାଏ, ଯାହା ଆମ ଜୀବନ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ସୋଲାର ଏନର୍ଜି ବର୍ତ୍ତମାନ ଆମେ ତାକୁ ମେନଲି ଇଲେକ୍ଟ୍ରିସିଟି ଜେନେରେସନ୍ ପାଇଁ ଆମେ କରୁଛୁ। ତ ଆମେ ବର୍ତ୍ତମାନ ହାଇଡ୍ରୋ ଇଲେକ୍ଟ୍ରିସିଟି ଆଣ୍ଡ ଥର୍ମାଲ ପାୱାର ପ୍ଲାଣ୍ଟ ଯେଉଁ ଅଛି, ହାଇଡ୍ରୋ ଇଲେକ୍ଟ୍ରିସିଟି ସେ ସପୋଜ୍ ଆମର ପଲ୍ୟୁସନ୍ କ୍ରିଏସ ମାନେ ପଲ୍ୟୁସନ୍ ହେଉଛି, ବଟ୍ ଆଜ୍ ଫାର୍ ଆଜ୍ ଥର୍ମାଲ ପାୱାର ପ୍ଲାଣ୍ଟ ଇଜ୍ କନ୍ସର୍ନ ଆମେ କୋଲ୍କୁ ବର୍ନ କରି ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛୁ। କିନ୍ତୁ ସୋଲାର ଏନର୍ଜିରେ ଆପଣ ଡାଇରେକ୍ଟଲି ସନ୍ ରେଜ୍ ଥ୍ରୁରେ ଆପଣ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛନ୍ତି। ବହୁତ ଦୂର କଥା ଭାବିବା, 10-15 ଇୟର୍ସ କଥା ଭାବିବେ, ଡେଫିନେଟଲି ସୋଲାର ଏନର୍ଜି ଇଜ୍ ଗୋଇଂ ଟୁ
क्रिएट रिवल्यूशन पल्यूशन डेफिनेटली जो आप कोल बर्न हेनी तो आप पल्यूशन कमीजा जब आम इलेक्ट्रिक कार इलेक्ट्रिक व्हीकल फोकस करियो डेफिनेटली आम पल्यूशन कमीज आप जो सोलार एनर्जी यूज कर सोलार सोलार स्टोव्स युवा सब आ एथरे आपण बहुत कम जमी आप जाणी नहीं दरकार हो छोट छोट होटेल ये सब यूज कर सोलार चूला बोली गोटे आपंकर जी जाणी आप दरकार हो बहुत कम जाणी तेबे आसंतु समस्ते मिसी निज परिवेश को ध्वंस हेबारु रक्षा करबा आ निज को अकाल मृत्यु ठारु दूरै रखबा एवं प्रदूषणर माध्यम साजुथिबा विभिन्न पदार्थ को वर्जन करबा पई शपथ नेबा एटु रखुछु हम स्पेशल रिपोर्ट अधिक खबर पई आपण लॉगिन करि परबे हमर वेबसाइट www.metrotvbureau.com नमस्कार।